କେନ୍ଦୁଝରର ଯେଉଁ ପୀଠାଧୀଶ୍ୱର ଅଛନ୍ତି ଆମର ବଳଦେବଜୀଉ, ଏ ପୀଠ ହେଉଛି ଗୋଟେ ତନ୍ତ୍ରପୀଠ। ମହାଲକ୍ଷ୍ମୀଙ୍କର ଯେଉଁ ବିଗ୍ରହ ଅଛନ୍ତି ସେ ବିଗ୍ରହ ଗୋଟିଏ ପଥରରେ ନିର୍ମିତ, ସେଠି କେଉଁଠି ଯୋଡ଼ା ହେଇନାହିଁ। ଆଉ ଗୋଟିଏ ଏଠିକାର ବିଶେଷତ୍ୱ ହେଉଛି ସୁଭଦ୍ରାଙ୍କର ରଙ୍ଗ କୁଙ୍କୁମ ବର୍ଣ୍ଣ, କାରଣ ଯେମିତି ସୋଲରେ ମହାପ୍ରଭୁଙ୍କର ଗଜବେଶ କରାଯାଏ ପୁରୀରେ, ଏଠି ଆମର ବଳଦେବଜୀଙ୍କର ଅଁଳାପତ୍ରରେ ଗଜବେଶ କରାଯାଏ, ଜଗନ୍ନାଥଙ୍କର ତୁଳସୀ କଳିକାରେ ଜଗନ୍ନାଥଙ୍କର ଅଁଳା ଗଜବେଶ କରାଯାଏ।